ଏହି ଭାରତ ମାଟି ଅନେକ ଥର ରକ୍ତାକ୍ତ ବିପ୍ଳବ ଦେଖିଛି, ଆଉ ତା ମଧ୍ୟରୁ ଓଡ଼ିଶା ମଧ୍ୟ ବାଦ୍ ପଡ଼ିନାହିଁ। ଓଡ଼ିଶା ମାଟି ଅନେକ ଥର ନିଜ ବୀର ପୁତ୍ରମାନଙ୍କ ରକ୍ତରେ ରଞ୍ଜିତ ହୋଇଛି। ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଆ ବୀର ପୁଅ ନିଜର ପ୍ରାଣବଳି ମଧ୍ୟ ଦେଇଛନ୍ତି। ନିଜ ମାତୃଭୂମି ପାଇଁ ସେମାନଙ୍କର ତ୍ୟାଗ ବଳିଦାନ ଏବେ ବି ଇତିହାସର ପୃଷ୍ଠାରେ ସାଇତି ହୋଇ ରହିଛି। ତେବେ ଆସନ୍ତୁ ବନ୍ଧୁଗଣ, ଇତିହାସର ପୃଷ୍ଠାକୁ ଓଲଟାଇ ଦେଖିବା ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ହୋଇଥିବା ମହାନ ବିପ୍ଳବ ଘୁମୁସୁର ବିପ୍ଳବ ଏବଂ ମହାନ ବିପ୍ଳବୀ ଦୋରା ବିଷୋଇ ଏବଂ ଚକରା ବିଷୋଇଙ୍କ ସମ୍ପର୍କରେ। ନମସ୍କାର, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ପ୍ରସଙ୍ଗର ଆଜିର ଅଧ୍ୟାୟରେ। 1803 ମସିହାରେ ଇଂରେଜମାନେ ଓଡ଼ିଶା ପ୍ରବେଶ କଲା ପରେ ଘୁମୁସୁର ରାଜ୍ୟ ଉପରେ ନିଜର ଅଧିପତ୍ୟ ବିସ୍ତାର କରିବା ଆରମ୍ଭ କରିଥିଲେ। କାରଣ ସେ ସମୟରେ ଘୁମୁସୁର ଏକ ସ୍ୱତନ୍ତ୍ର ରାଜ୍ୟ ଥିଲା। ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଂଶ, କନ୍ଧମାଳ ଓ ଗଜପତି ଜିଲ୍ଲାର ସୀମାନ୍ତକୁ ଲାଗି ଘୁମୁସୁର ଏକ ବିସ୍ତୃତ ଅଞ୍ଚଳ ରହିଥିଲା। ପାହାଡ଼ ପର୍ବତ ଘେରା ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଥିଲା ଏହି ଅଞ୍ଚଳ। ଏହି ରାଜ୍ୟ ଉପରେ ଭଞ୍ଜବଂଶୀୟ ରାଜା ଶାସନ କରୁଥିଲେ, କିନ୍ତୁ ଇଂରେଜମାନେ ପ୍ରବେଶ କରିବା ପରେ ଘୁମୁସୁରର ଆଦିବାସୀମାନଙ୍କ ଉପରେ ଅନ୍ୟାୟ, ଅତ୍ୟାଚାର ଏବଂ ଦୁର୍ନୀତି ଆରମ୍ଭ କରିଥିଲେ। ତେଣୁ ଚାରିଆଡ଼େ ଇଂରେଜମାନଙ୍କ ବିରୋଧରେ କନ୍ଧମାନଙ୍କ ଦ୍ୱାରା ବିଦ୍ରୋହ ଆରମ୍ଭ ହୋଇଯାଇଥିଲା। ତାପରେ ତତ୍କାଳୀନ ଘୁମୁସୁର ପ୍ରଭାବଶାଳୀ ତଥା ସ୍ୱାଭିମାନୀ ରାଜା ଧନଞ୍ଜୟ ଭଞ୍ଜ ଓ ଇଂରେଜ ସରକାର ମଧ୍ୟରେ ଯୁଦ୍ଧ ହୋଇଥିଲା। ଏଥିରେ ଇଂରେଜମାନେ ଧନଞ୍ଜୟ ରାଜାଙ୍କୁ ପରାସ୍ତ କରି ଘୁମୁସୁର ଅଧିକାର କରିଥିଲେ। ଆଉ ତାପରେ ସେମାନେ ମନ ଇଚ୍ଛା ଶାସନ କରିବା ସହ ମନ ଇଚ୍ଛା ରାଜସ୍ୱ ମଧ୍ୟ ଆଦାୟ କରିଥିଲେ। କିନ୍ତୁ କନ୍ଧ ସମ୍ପ୍ରଦାୟର ଦୁଇ ଜଣ ନେତା ଦୋରା ବିଷୋଇ ଏବଂ ଚକରା ବିଷୋଇ ଏହି ଇଂରେଜ ଶାସନ ବିରୋଧରେ ବିଦ୍ରୋହର ନେତୃତ୍ୱ ନେଇଥିଲେ। କନ୍ଧମାନଙ୍କ ଉପରେ ଇଂରେଜମାନଙ୍କର ପ୍ରଭୁତ୍ୱ ଜାରି ବିରୋଧରେ ବିଦ୍ରୋହ ହୋଇଥିଲା। ଇଂରେଜ ଶାସନକୁ ଭାରତର ଆବାଳ ବୃଦ୍ଧ ବନିତା ତଥା ସବୁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ବିଦ୍ରୋହ ବୃଦ୍ଧି ପାଇବାରେ ଲାଗିଲା। ଏହି ବିଦ୍ରୋହ ଇତିହାସରେ ଘୁମୁସୁର ବିଦ୍ରୋହ ନାମରେ ଖ୍ୟାତ ହୋଇଥିଲା। ଘୁମୁସୁରର ପୁରାଡ଼ ନିକଟସ୍ଥ ବିଞ୍ଚିକ୍ରି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ମହାନ ବିପ୍ଳବୀ କମଳଲୋଚନ ଦୋରା ବିଷୋଇ। ପିଲାଟି ଦିନରୁ ହିଁ ଜନ୍ମମାଟି ସହିତ ତାଙ୍କର ନିବିଡ଼ ସମ୍ପର୍କ ରହିଥିଲା। ଜନନୀ ଜନ୍ମଭୂମି ପାଇଁ ତାଙ୍କର ଆତ୍ମୀୟତା କହିଲେ ନ ସରେ। ସେହି ଗ୍ରାମରେ ଦଧିବାମନ ଏବଂ ରଘୁନାଥ ଜୀଉଙ୍କୁ ତାଙ୍କ ପରିବାର ପ୍ରତିଷ୍ଠା କରି ପୂଜା ଓ ଭୋଗ ପାଇଁ ଜମିଦାନ କରିଥିଲେ। ଦୋରା ବିଷୋଇ ଗାଁରେ ପାନୀୟ ଜଳର ସୁବିଧା ପାଇଁ ଗୋଟିଏ ବନ୍ଧ ନିର୍ମାଣ କରିଥିଲେ ଓ ସେହି ବନ୍ଧ ଏବେ ବି ଦୋରା ବନ୍ଧ ଭାବରେ ପ୍ରଚଳିତ। ଦୋରା ବିଷୋଇ ଏକାଧାରରେ ଜଣେ ସାହସୀ, ଦେଶପ୍ରେମୀ, ତୀର ତରବାରୀ ଓ ମଲ୍ଲ ଯୁଦ୍ଧରେ ପାରଙ୍ଗମ ଥିଲେ ତଥା ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ମଧ୍ୟ ଥିଲେ। ଦୋରା ବିଷୋଇଙ୍କ ପାଖରେ ଆଧୁନିକ ଅସ୍ତ୍ରଶସ୍ତ୍ର ନଥିଲା, ତଥାପି ଧନୁଷର ଟାଙ୍ଗିଆ ବର୍ଚ୍ଛା ସାହାଯ୍ୟରେ ଇଂରେଜ ସୈନ୍ୟମାନଙ୍କୁ ଘାଇଲା କରିଦେଇଥିଲେ। ପାହାଡ଼ ଗୁମ୍ଫାରେ ଲୁକାୟିତ ଅବସ୍ଥାରେ ରହି ଶତ୍ରୁ ଉପରେ ଆକ୍ରମଣ କରିବା ଥିଲା ତାଙ୍କର ଯୁଦ୍ଧ କୌଶଳ। ଏହି ଯୁଦ୍ଧ କୌଶଳ ଆଗରେ ବ୍ରିଟିଶ ସେନା ହାର ମାନିଥିଲେ। ବ୍ରିଟିଶ ସେନା ଗରିଲା ଯୁଦ୍ଧର ସମ୍ମୁଖୀନ ହୋଇନପାରି ଦୋରା ବିଷୋଇଙ୍କୁ ନାନା ପ୍ରକାରର ସନ୍ଧି ପ୍ରସ୍ତାବ ମଧ୍ୟ ଦେଇଥିଲେ। କିନ୍ତୁ ସେତେବେଳେ ସେ କହିଥିଲେ, ମୁଁ ଆଉ କିଛି ଚାହେଁନା, ମୁଁ ଚାହେଁ ମୋର ଜନ୍ମ ମାଟିର ମୁକ୍ତି। ଏହି ଦୁର୍ଦ୍ଧର୍ଷ ବ୍ରିଟିଶ ସରକାର ବୋଧହୁଏ ଜାଣିନଥିଲା ଭାରତୀୟ ତଥା ଓଡ଼ିଶା ମାଟିର କନ୍ଧ ବୀରପୁତ୍ରମାନଙ୍କର ସ୍ୱାଭିମାନ ସମ୍ବନ୍ଧରେ। ଏମାନେ ଶତ୍ରୁର ଗୁଳିରେ ରକ୍ତାକ୍ତ ହୋଇଛନ୍ତି ସତ, କିନ୍ତୁ ଶତ୍ରୁ ଆଗରେ ମୁଣ୍ଡ ନୁଆଇଁ ନାହାନ୍ତି। ରାଜା ଧନଞ୍ଜୟ ଭଞ୍ଜ ଦୋରା ବିଷୋଇଙ୍କୁ ବୀରବର ପାତ୍ର ଉପାଧିରେ ଭୂଷିତ କରି ମାଳିଆ ବିଷୋଇ ବା ମୁଖିଆ ଭାବରେ ତାଙ୍କ ରାଜ୍ୟର ମାଳିଆ କନ୍ଧମାନଙ୍କର ମୁଖ୍ୟ ପ୍ରତିନିଧି ଭାବରେ ନିଯୁକ୍ତି ଦେଇଥିଲେ ଏବଂ ଘୁମୁସୁର ସେନାମାନଙ୍କର ମୁଖ୍ୟ ଭାବରେ ମଧ୍ୟ ନିଯୁକ୍ତି ଦେବା ସହ ବାହାଦୁର ବକ୍ସି ଉପାଧି ମଧ୍ୟ ପ୍ରଦାନ କରିଥିଲେ। କାରଣ ରାଜା ନିଜେ ତାଙ୍କର ଦୁଃସାହସିକ ବୀରତ୍ୱର ପ୍ରଶଂସା ନ କରି ରହିପାରିନଥିଲେ। ଦୋରା ବିଷୋଇଙ୍କ ନେତୃତ୍ୱରେ କନ୍ଧ ଆଦିବାସୀମାନେ ଘୁମୁସୁରର ଉଦୟଗିରି ଓ ଦୁର୍ଗାପ୍ରସାଦ ଗ୍ରାମ ମଧ୍ୟରେ ଅବସ୍ଥିତ ଇଂରେଜମାନଙ୍କର ସେନା ଛାଉଣୀ ଉପରେ ଆକ୍ରମଣ କରିଥିଲେ। ଇଂରେଜ ବିରୋଧରେ ହୋଇଥିବା ଏହି ଘମାଘୋଟ ଲଢ଼େଇରେ ଲେଫ୍ଟନାଣ୍ଟ ବ୍ରୁମଲି ଏବଂ ଏନସାଇନ୍ ଡିଭନଙ୍କ ସହ 13 ଜଣ ସିପାହୀ ନିହତ ହୋଇଥିଲେ। ତେଣୁ ଇଂରେଜମାନେ ଦୋରା ବିଷୋଇ ଓ ତାଙ୍କ ସମର୍ଥକମାନଙ୍କୁ କାବୁ କରିବା ପାଇଁ ଏକ ସାମରିକ ଅଭିଯାନ କରି ଅନେକ ଆଦିବାସୀ ବିଦ୍ରୋହୀମାନଙ୍କୁ ଗୁଳି କରି ହତ୍ୟା କରିବା ସହ ଆଉ କେତେଜଣଙ୍କୁ ମଧ୍ୟ ଗଛରେ ଫାଶୀ ଲଗାଇ ମାରିଦେଇଥିଲେ। ଏତେ ସବୁ ପଦକ୍ଷେପ ନେଇ ମଧ୍ୟ ବ୍ରିଟିଶ ସରକାର ଦୋରା ବିଷୋଇଙ୍କୁ ଧରିପାରିନଥିଲେ।
କି ତାଙ୍କ ମନରେ ଟିକେ ବି ଭୟର ସଞ୍ଚାର କରିପାରିନଥିଲେ ଏବଂ ଘୁମୁସୁର ବିଦ୍ରୋହକୁ ଦମନ କରିପାରିନଥିଲେ ବ୍ରିଟିଶ ସରକାର। ବ୍ରିଟିଶମାନେ ଦୋରା ବିଷୟଙ୍କୁ ଧରିବା ପାଇଁ ଅନେକ ଚେଷ୍ଟା କରିଥିଲେ। କିଛି ଦିନ ପାଇଁ ଯୁଦ୍ଧ ବିରତି କରି କନ୍ଧ ବିଦ୍ରୋହୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ଆଉ ଘୋଷଣା କରିଥିଲେ ଯେ କନ୍ଧମାନଙ୍କୁ କୌଣସି କର ଦେବାକୁ ପଡ଼ିବ ନାହିଁ। କିନ୍ତୁ ଓଡ଼ିଶା ମାଟିର ଏହି କନ୍ଧ ବିଦ୍ରୋହୀମାନେ ଇଂରେଜମାନଙ୍କର କୌଣସି ପ୍ରଲୋଭନକୁ ସ୍ୱୀକାର କରୁନଥିଲେ, ବରଂ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ ଜାରି ରଖିଥିଲେ। ତେଣୁ ଇଂରେଜ ସରକାର ମୁଖ୍ୟ ନେତା ଦୋରାଙ୍କୁ ଧରିବା ପାଇଁ ଚେଷ୍ଟା କଲେ ଓ ଘୋଷଣା କଲେ ଯେ ଦୋରାଙ୍କୁ ଧରାଇଥିଲେ 5,000 ଟଙ୍କା ପୁରସ୍କାର ଦିଆଯିବ। ସେତେବେଳେ ଦୋରା ଅନୁଗୁଳ ଜିଲ୍ଲାରେ ଆଶ୍ରୟ ନେଇଥିଲେ। 1837 ମସିହାରେ ଅନୁଗୁଳର ରାଜା ସୋମନାଥ ସିଂ ଦେବଙ୍କୁ ସାମରିକ ସାହାଯ୍ୟ ନିମନ୍ତେ ଅନୁରୋଧ କରିବା ପାଇଁ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଜଘନ୍ୟ ଦେଶଦ୍ରୋହ କାର୍ଯ୍ୟ ସ୍ୱରୂପ ସୋମନାଥ ସିଂ ସେହି ସମୟର ଓଡ଼ିଶା କମିଶନର ହେନେରୀ ରିକେଣ୍ଟଙ୍କ ପ୍ରରୋଚନାରେ ଦୋରା ବିଷୟଙ୍କୁ ଇଂରେଜଙ୍କ ହାତରେ ଧରାଇ ଦେଇଥିଲେ। ଫଳରେ ଦୋରା ବିଷୟୀ ଇଂରେଜମାନଙ୍କ ଦ୍ୱାରା ଗିରଫ ହୋଇ ମାନ୍ଦ୍ରାଜ ନିକଟସ୍ଥ ଗୁଟି ସହରର କାରାଗାରରେ ବନ୍ଦୀ ହୋଇ ରହିଥିଲେ ଏବଂ 1846ରେ ରାଜକୀୟ ବନ୍ଦୀ ଭାବରେ ଦୋରା ବିଷୟୀ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 1835ରୁ 1846 ଯାଏଁ ଦୋରା ବିଷୟୀଙ୍କ ଦୃଢ଼ ନେତୃତ୍ୱରେ କନ୍ଧମାଳରେ ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହର ବନି ଜଳି ଉଠିଥିଲା। ଜନ୍ମଭୂମି ପାଇଁ ତାଙ୍କର ଉପସ୍ଥିତି ଓଡ଼ିଶା ମାଟି ପାଇଁ କେତେ ମୂଲ୍ୟବାନ ଥିଲା ତାହା ସମଗ୍ର ଓଡ଼ିଶା ଅନୁଭବ କରିଛି। ଘୁମୁସୁରର କନ୍ଧମାଳର ମାଟିରେ ତାଙ୍କର ଯଶ ଓ କୀର୍ତ୍ତି କାଳ କାଳ ପାଇଁ ଅମର ଗାଥା ହୋଇ ରହିଛି ଏବଂ ରହିବ। ତେବେ ଆସନ୍ତୁ ବନ୍ଧୁଗଣ, ସମସ୍ତେ ମିଶି ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ଏହି ମହାନ ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ କୋଟି କୋଟି ପ୍ରଣାମ ଜଣାଇବା।